ସେ କିଏ? ପିତର? ଯୀଶୁ ନା କିଏ ତା ପଛରେ ଯିବା ପାଇଁ ଇଏ ଜାଲ ନୌକା ଛାଡି ଦେଇଥିଲା। ମୁଁ ଭାବୁଥିଲି ଇଏ ଆଉ ଫେରିବ। ଜାଣିଥିଲି ସେ ଫେରି ଆସିବ। ଏଇଟା ଖାଲି ସମୟର ଫରକ। ତୁମେ ଏବେ କଣ କହିଲ? ଏମିତି ହିଁ ତମେ କଣ ଜାଣିଛ? ନାହିଁ ଯାକୁବ, କେଉଁଟର କାମ ମାଛ ଧରିବା, ଆଉ ମୁଁ ଠିକ ଜାଣିଛି ମୁଁ କିଏ। ଆମେ ଏମିତିରେ ବି ଏଥିରେ କିଛି ପାଇପାରିବାନି। ଆମେ ସମସ୍ତେ ବହୁତ ସମୟ ପରେ ଏହା କରୁଛୁ। ଚାଲ ପୂର୍ବ ଥର ପରି ପୁଣି ଥରେ କରିବା। ସେତେବେଳେ କରିବା କଥା ନା, ସେତେବେଳେ କରିବା କଥା। ଏଥର ତାହେଲେ ସେଇଠି ଜାଲ ପକେଇ ଦେଖିବା। ଏଇ ଜାଲ ଗୁଡ଼ିକ ଛିଣ୍ଡିଯିବ, ଟିକେ ସ୍ନେହରେ। चलो 1 2 3। ଆଜି ଆଉ ଏକ ନୂଆ ଦିନ ବୋଧେ। ଆମେ ଖାଲି ହାତରେ ଫେରି ପାରିବାନି। हाँ आ गोटे थोर चेष्टा करिबा। 1 2 3। ଏ ମାଛ ମାନଙ୍କୁ ଆଉ ଧରି ହଉନି। ଚାଲ କୂଳକୁ ଫେରିଯିବା। किछि माछ धरतो कि